ମାନବ ଶରୀରରେ ସବୁଠାରୁ ଛୋଟ ହାଡ଼ କେଉଁଠାରେ ଅବସ୍ଥିତ? ଅପସନ୍ ଏ ହାତରେ, ଅପସନ୍ ବି କାନରେ, ଅପସନ୍ ସି ପାଟିରେ, ଅପସନ୍ ଡି ନାକରେ। ଉତ୍ତର କାନରେ। କେଉଁ ପନିପରିବା ଖାଇବା ଦ୍ୱାରା ଆମର ରକ୍ତ ସଫା ହୋଇଥାଏ? ଅପସନ୍ ଏ କଲରା, ବି ଆଲୁ, ସି କୋବି, ଡି ଟମାଟୋ। ଉତ୍ତର କଲରା। କେଉଁ ଜୀବମାନଙ୍କର ହାଡ଼ ସମସ୍ତ ଜୀବମାନଙ୍କର ହାଡ଼ ଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ? ଅପସନ୍ ଏ ମାଙ୍କଡ଼, ବି ବିଲେଇ, ସି କୁକୁର, ଡି ବାଘ। ଉତ୍ତର ହେଲା ବାଘ। କେଉଁ ଦେଶ ବିଶ୍ୱର ସବୁଠାରୁ ବଡ଼ ଚା ଉତ୍ପାଦନକାରୀ ଦେଶ? ଅପସନ୍ ଏ ଜାପାନ, ବି ଫ୍ରାନ୍ସ, ସି ଚୀନ, ଡି ଭାରତ। ଉତ୍ତର ହେଲା ଚୀନ। କେଉଁ ପକ୍ଷୀ କେବେ ହେଲେ ବସା ତିଆରି କରେ ନାହିଁ? ଅପସନ୍ ଏ ପେଚା, ବି ପାରା, ସି କୁକୁଡ଼ା, ଡି କପୋତ। ଉତ୍ତର ହେଲା କୁକୁଡ଼ା। ଭାରତର କେଉଁ ରାଜ୍ୟରେ ଲୋକମାନେ ସାପର ତେଲକୁ ଖାଇବା ତେଲ ଭାବରେ ବ୍ୟବହାର କରନ୍ତି? ଅପସନ୍ ଏ କେରଳ, ଅପସନ୍ ବି ସିକିମ, ଅପସନ୍ ସି ଓଡ଼ିଶା, ଅପସନ୍ ଡି ଛତିଶଗଡ଼। ଉତ୍ତର ହେଲା ସିକିମ। ପ୍ରଧାନମନ୍ତ୍ରୀ ହେବାକୁ ସର୍ବନିମ୍ନ ବୟସ କେତେ ହେବା ଦରକାର? ଅପସନ୍ ଏ 18 ବର୍ଷ, ଅପସନ୍ ବି 21 ବର୍ଷ, ଅପସନ୍ ସି 35 ବର୍ଷ, ଅପସନ୍ ଡି 25 ବର୍ଷ। ଅପସନ୍ ଡି 25 ବର୍ଷ। ଉତ୍ତର। ଆକାଶରେ ଦୃଶ୍ୟମାନ ହେଉଥିବା ତାରାମାନଙ୍କ ରଙ୍ଗ କେତେ ପ୍ରକାର ହୋଇଥାଏ? ଅପସନ୍ ଏ 3 ପ୍ରକାର, ଅପସନ୍ ଡି 2 ପ୍ରକାର, ଅପସନ୍ ସି 4 ପ୍ରକାର, ଅପସନ୍ ଡି 6 ପ୍ରକାର। ଉତ୍ତର ହେଲା 3 ପ୍ରକାର। ଆମ ଦେଶ ଭାରତରେ ମୋଟ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 720, ଅପସନ୍ ବି 766, ଅପସନ୍ ସି 800, ଅପସନ୍ ଡି 824। ଉତ୍ତର ହେଲା 766। ଫ୍ଲିପକାର୍ଟ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ଚୀନ, ଅପସନ୍ ବି ଆମେରିକା, ଅପସନ୍ ସି ଶ୍ରୀଲଙ୍କା, ଅପସନ୍ ଡି ଭାରତ। ଉତ୍ତର ହେଲା ଭାରତ।